ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଭାଇମାନେ ଇଏ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ। ବର୍ତ୍ତମାନ ଆମର ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ସେପଟେ ଆମର ରାସ୍ତାରେ ଗାଡ଼ି ବି ସାଡ଼ିକି ଠିଆ କଲେଣି। ଏପଟ ଲାଇନ୍ ବି ଗାଡ଼ି ଠିଆ କରାଗଲାଣି। ସମସ୍ତ ଭାଇମାନେ ଦେଖନ୍ତୁ ଆମ ଭାପୁର ବ୍ଲକର ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖନ୍ତୁ ଆମର ରାସ୍ତା ଉପରେ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଭାଇମାନେ ଯଥାଶୀଘ୍ର ଆସି ପହଞ୍ଚନ୍ତୁ ବାପୁର ବସି ପାଖରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।